ବ୍ୟଘା କିମ୍ କରନ୍ତି ମଛାନ୍ ଖାଦନ୍ତି ଯଦି ଜଳମ ପର୍ଯ୍ୟାପ୍ତମ ଅସ୍ତି ପର୍ଯ୍ୟାପ୍ତେ ଜଳେ ଗଭୀରେ ଜଳେ ମତ୍ସ୍ୟା ନିବସନ୍ତି ତତ୍ର ବ୍ୟଘା ସହଜ ରୂପେଣ ମତ୍ସ୍ୟାନ୍ ଭୋକ୍ତୁ ନ ପାରନ୍ତି ଏକଦା କିମ୍ ଅଭବତ୍ ତତ୍ର ବୃଷ୍ଟି ନ ଅଭବତ୍ ବୃଷ୍ଟି ଅଭାବଂ ଭବତି ଅନାବୃଷ୍ଟି ତତ୍ର ଅବୈଭାବ ସମାସ ଅନାବୃଷ୍ଟିଆ କିମ୍ ଭବତି ସର୍ବତ୍ର ଶୁଷ୍କତାମ ଜାତି ସରୋବର ଅପି ଶୁଷ୍କ ସରୋବରେ ଯତ୍ ଜଳମ ଆସିତ୍ ତତ୍ ଜଳମ ତତ୍ର କିମ୍ ଭବତି କ୍ରମଶଃ କ୍ଷୀୟତେ ଶୁଷ୍କମ ଭବତି ସରୋବରସ୍ୟ ଜଳମ ଅଳ୍ପମ ଭବତି ତତ ପରମ କିମ୍ ଭବତି ବିହଗାହ ଆଗତ୍ୟ ମତ୍ସ୍ୟାନ୍ ଖାଦନ୍ତି ମତ୍ସ୍ୟାନାଂ ବିପତ୍ତି ତତ୍ର ମତ୍ସ୍ୟାନାଂ ମଧ୍ୟେ ବୋଧିସତ୍ୱ ତିଷ୍ଠତି ଯଦା ବୋଧିସତ୍ୱ ତିଷ୍ଠତି ସ ପଶ୍ୟତି ମତ୍ସ୍ୟାନ୍ ପ୍ରତି ପଶ୍ୟତି ମତ୍ସ୍ୟାନାଂ ଦୁଃଖମ ଜାନାତି ତସ୍ୟ ମନସ୍ୟପି ମହତ୍ ଦୁଃଖମ ଜାୟତେ ବୋଧିସତ୍ୱ ଚିନ୍ତୟତି ଅହମ୍ ଅତ୍ର ଅସ୍ମି ମମ ସବିଧେ ଯେ ମତ୍ସ୍ୟା ସନ୍ତି ତତ୍ର ତେ ଦୁଃଖମ ଅନୁଭବନ୍ତି ତେଷାଂ ଜୀବନଂ ବିପନ୍ନଂ ଭବତି ବ୍ୟଗାହ ଆଗତ୍ୟ ମତ୍ସ୍ୟାନ୍ ଖାଦନ୍ତି ତରି ମମ କିଂ କର୍ତ୍ତବ୍ୟମ୍ ମମ ଜୀବନେନ କିମ୍ ଅହମ୍ କିମର୍ଥମ୍ ଜୀବାମି ଯଦି ପରୋପକାରମ୍ କର୍ତ୍ତୁମ୍ ନ ପାରୟାମି ମମ ଜୀବନମ୍ ଧିକ୍ କିମର୍ଥମ୍ ଏତତ୍ ଜୀବନମ୍ ଜୀବନେନ କିମ୍ ବା ପ୍ରୟୋଜନମ୍ ଇତି ଏବଂ ପ୍ରକାରେଣ ବୋଧିସତ୍ତ୍ୱ ଚିନ୍ତୟତି ବୋଧିସତ୍ତ୍ୱ ସ ତପୋବଳେନ ସର୍ବସ୍ମିନ୍ ତତ୍ର ଜନ୍ମନି ସହ ବହୁ କାର୍ଯ୍ୟ ସାଧିତବାନ୍ ବହୁନାମ ଉପକାରମ୍ କୃତବାନ୍ ତତ୍ରାପି ଉପକାରମ୍ କର୍ତ୍ତୁମ୍ ଚିନ୍ତୟତି ସ ତସ୍ୟ ବିଷାଦ ବର୍ଦ୍ଧତେ ମନସି ତତ୍ର କରୁଣା ଜାୟତେ ସ ଚିନ୍ତୟତି ତପୋବଳେନ ମୀନାନାମ୍ ରକ୍ଷଣାୟ ତତ୍ର କିମପି କାର୍ଯ୍ୟ କରୋମି ତପୋବଳମ୍ ଭବତି ମହତ୍ ବଳମ୍ କସ୍ୟ ଶାରୀରିକମ୍ ବଳମ୍ ଭବତି କସ୍ୟ ତପୋବଳମ୍ ଭବତି କସ୍ୟ ଧର୍ମବଳମ୍ ଭବତି ୟାନି ବଳାନି ସନ୍ତି ୟେ ବଳବିଶେଷାଃ ସନ୍ତି ତେଷୁ ମହତ୍ ବଳମ୍ ଭବତି ତପୋବଳମ୍ ତପସା ଏବ ବଳମ୍ ସଂରକ୍ଷିତମ୍ କରୋତି ବୋଧିସତ୍ୱ ତ କଷ୍ଟେନ ତପଃ କୃତବାନ୍ ତପୋବଳେନ ସରଃ ଜଳପୂର୍ଣ୍ଣମ୍ କର୍ତ୍ତୁମ୍ ସ ତପଃ ସାଧନ କରୋତି ଧ୍ୟାନମ୍ କରୋତି ଭବନ୍ତ ଜାଣନ୍ତି ମନନାତ୍ ମୁନିତ୍ୟାହୁ ଋଷୟ ମନ୍ତ୍ରଦ୍ରଷ୍ଟାରଃ ଯେ ମନନମ୍ କୁର୍ବନ୍ତି ଭଗବତଃ ନାମ ଚିନ୍ତନମ୍ କୁର୍ବନ୍ତି ଧ୍ୟାନେନ ତତ୍ର ଉପବିଷ୍ଟାଃ ଭବନ୍ତି ଉପବିଶନ୍ତି ତେ ସର୍ବଂ ଜ୍ଞାତୁମ୍ ପାରୟନ୍ତି ତେଷାଂ ତପୋବଳମ୍ ବର୍ଦ୍ଧତେ ତଥୈବ ବୋଧିସତ୍ୱ ତତ୍ର ମହାମତ୍ସ୍ୟ ରୂପେଣ ସରୋବରେ ସ୍ଥିତ୍ୱା ସର୍ବସ୍ୱ ଜଳମ ଇଦାନୀ ଅଳ୍ପମସ୍ତି ଶୁଷ୍କମସ୍ତି ନିଧାଗ ଖାଳ ଆଗଚ୍ଛତି ତତ୍ର ବର୍ଷାସୁ ବର୍ଷା ଦିନେ ଯଦା ବୃଷ୍ଟି ଭବେତ୍ ତସ୍ମିନ୍ ସମୟ ବୃଷ୍ଟି ନ ଅଭବତ୍ ନିଧାଗ କାଳ ସମାୟାତଃ ମହତ୍ ଦୁଃଖମ୍ ମୀନାନାମ୍ ମତ୍ସ୍ୟାନାମ୍ ବିପତ୍ତି ତତ୍ର ବୋଧିସତ୍ୱ ଚିନ୍ତୟତି ଦେବରାଜମ୍ ଇନ୍ଦ୍ରମ୍ ପ୍ରତି ତତ୍ର ସ ପ୍ରାର୍ଥୟତେ କିମ୍ କରୋତି ସ ପ୍ରାର୍ଥୟତେ ଧ୍ୟାନମପି ତପଃ କରୋତି ତତପରଂ ଦେବରାଜ ସନ୍ତୁଷ୍ଟ ଭବତି ଦେବରାଜ ଇତି ପଦସ୍ୟ ଅର୍ଥ ଭବତି ଦେବାନାମ୍ ରାଜା ଦେବରାଜ ଇନ୍ଦ୍ର ଦେବରାଜ ରୂପେଣ ପରିଚିତଃ ସର୍ବେ ଜାଣନ୍ତି ବୈଦିକ ଦେବତା ଭବତି ଇନ୍ଦ୍ର ଅତଃ ସର୍ବେ ଜାଣନ୍ତି ଦେବାନାମ୍ ରାଜା ଭବତି ଇନ୍ଦ୍ର ଇନ୍ଦ୍ର ଯଦା ଇଚ୍ଛତି ତଦା ବୃଷ୍ଟି ଭବତି ଯଦି ଇନ୍ଦ୍ର ନ ଇଚ୍ଛତି ତଦା ବୃଷ୍ଟି ନ ଭବତି ଯଦି ଇନ୍ଦ୍ର ଅସନ୍ତୁଷ୍ଟ ଭବତି ତଦା ବୃଷ୍ଟି ନ ଭବତି ପୃଥିବ୍ୟାମ୍ ବୃଷ୍ଟି ହିଁ ନାସ୍ତି ତେଣୁ କେନ ପ୍ରକାରେଣ ସରୋବରେଷୁ ଜଳମ ସ୍ୟାତ୍ ନଦୀଷୁ ଜଳମ ସ୍ୟାତ୍ ସର୍ବତ୍ର ଦୁର୍ଭିକ୍ଷମ ଅନୁଭୂୟତେ ଦୁର୍ଭିକ୍ଷମ ନାମ ଭିକ୍ଷାୟାଃ ଅଭାବମ୍ ଦୁର୍ଭିକ୍ଷମ ଅବିଭାବ ସମାସ କଦା ଭିକ୍ଷା ନ ଲଭ୍ୟତେ ଯଦା ଜନା ଭୋକ୍ତୁମ୍ ନ ପ୍ରାପ୍ନୁଅନ୍ତି ଖାଦ୍ୟମ୍ ନ ପ୍ରାପ୍ନୁଅନ୍ତି କଦା ଖାଦ୍ୟମ୍ ନ ପ୍ରାପ୍ନୁଅନ୍ତି ଯଦା ତତ୍ର ଶସ୍ୟମ୍ ନ ଭବତି କ୍ଷେତ୍ରେଷୁ ଶସ୍ୟମ୍ ନାସ୍ତି ଜନା ଭୋଜନମ୍ କଥମ୍ ପ୍ରାପ୍ନୁହୁ ଅତଃ ଯଦା ଜନା ଭୋଜନମ୍ ନ ପ୍ରାପ୍ନୁଅନ୍ତି
तदा भिक्षां केन प्रकारेण ते दद्युः। तदैव कालं वयं दुर्भिक्षकालम् इति वयं कथयामः। तर्हि दुर्भिक्षसमये तत्र जनानां सर्वेषां प्राणिनां पीडा भवति, कष्टं भवति। तदैव मत्स्यानां विपत्ति, देवराजं प्रति तत्र बोधिसत्व तत्र प्रार्थयते, यदा प्रार्थयते देवराज बोधिसत्वस्य तपोबलेन सन्तुष्टः भवति, स वृष्टिं करोति। अदिने वृष्टि, अकाले वृष्टि, यस्मिन् समये वृष्टि भवेत् तस्मिन् समये वृष्टि न भवत्, परन्तु यस्मिन् समये वृष्टि न भवति तस्मिन् समये वृष्टि भवति। सर्वे चकिताः भवन्ति, इदानीं निदाघकालः, ग्रीष्मकालः, इदानीं तु वृष्टिः न भवेत्, केन प्रकारेण वृष्टिः भवति? तत्र कारणं भवति कस्यचित् महात्मनः, ये महात्मनः सन्ति संसारं प्रति आगच्छन्ति किञ्चित् उपकारं कर्तुं, सत्कार्यं कर्तुं, ते पृथिवीं प्रति अवतरन्ति। ते स्वपीयसा जीवनेन बहु कार्यं कुर्वन्ति, जनानाम् उपकारं कुर्वन्ति, समाजस्य मङ्गलं कुर्वन्ति। तेन किं भवति? समाजे जनः तत्र शान्तिम् अनुभवन्ति, शान्तिं प्राप्नुवन्ति, सुखं तिष्ठन्ति। एवं प्रकारेण बोधिसत्त्व यदा तपः कृतवान् अकाले वृष्टिः अभवत्। अत्र अस्मिन् विषये केचन क्लिष्टाः शब्दाः सन्ति। तत्र कुवालयम् इति एकं पदम् अस्ति, कुवालयम्। कुवालयम् इत्यस्य पदस्य अर्थो भवति नीलकमलम्, नीलकमलम् इत्यस्य अर्थो संस्कृते भवति कुवालयम्। भाग्यवैकल्यात् इति एकं पदम् अस्ति, भाग्यस्य वैकल्यं तस्मात्, अर्थात् यदा भाग्यम् अनुकूलं न भवति तदा भाग्यवैकल्यम् इति वयं कथयामः, षष्ठी तत्पुरुषसमासः भवति। पुनः अपरम् एकं पदमस्ति आपेदे, प्राचीनप्रयोगः। आपेदे इत्युक्ते प्राप्तं भवति। अन्यत् एकं पदमस्ति चिरेण, चिरेण अर्थात् विलम्बेन। पुनः एकं पदमस्ति कालमेघा, इत्युक्ते प्रलयकालः समा मेघः, प्रलयकाले यथा मेघः वर्षति, सर्वत्र जलमयं भवति, तथैव वृष्टिः अभवत् परत्र परलोके। अत्र केचन प्रश्नाः प्रष्टव्याः सन्ति, जातकमालायाः लेखकः कः? जातकमाला इति ग्रन्थस्य लेखकः कः? आर्यशूराः, शोभनम्। आर्यशूराः जातकमाला ग्रन्थस्य लेखकः। शक्र इति शक्र केषां राजा भवति? आम्, देवानां राजा भवति शक्र, इत्युक्ते देवराज इन्द्र शक्र इति कथ्यते। बोधिसत्त्व किमर्थं चिन्ताम् अकरोत्? बोधिसत्त्व किमर्थं चिन्ताम् अकरोत्? अर्थात् बोधिसत्त्व किमर्थं चिन्तितवान्? चिन्तायाः कारणं किं? चिन्तायाः कारणं भवति मत्स्यानां रक्षणार्थं स चिन्तितवान्। यतः बोधिसत्त्व यस्मिन् सरोवरे आसीत् तत्र अनेके मत्स्याः आसन्, मत्स्यानां दुःखं सोढुम् असमर्थ बोधिसत्त्व स चिन्तितवान् केन प्रकारेण मत्स्यानां रक्षा भविष्यति। एवं प्रकारेण बोधिसत्त्व बहुवारं जन्म नीतवान्, प्राणिनां कल्याणं कृतवान्, तत्र स महान् आसीत् इति जातककथा विषये तत्र वर्णितविषयः अस्ति, परोपकाराय सताङ् विभूतय इति। अवगतं? समीचीनं। यत्र संशयः अस्ति कालान्तरे प्रष्टव्यः, यदि शङ्का भवति कदाचित् प्रश्नकरणीय, तेन उत्तरं प्राप्स्यन्ति, अनेन विषयः सरलः भविष्यति, भवन्तः अवगन्तुं शक्नुवन्ति। अहं समयः सञ्जातः, अद्य विरमामः। अस्तु, नमो नमः, पुनः दर्शनाय।